ମଦ ଯୋଗୁଁ କେବଳ ଆକ୍ସିଡେଣ୍ଟ ହେଉନାହିଁ, ଆଉ ଗୋଟେ କଥା ଯେ ମଦ ଯୋଗୁଁ ଯେ ବହୁ ସଂଖ୍ୟକ ଯୁବକ 25-30 ବର୍ଷ ମଧ୍ୟରେ ମରୁଛନ୍ତି, ଯାହାଫଳରେ ପଶ୍ଚିମ ଓଡ଼ିଶାରେ ଗୋଟେ ଗୋଟେ ଗାଁର ଗୋଟେ ଗୋଟେ ପଡ଼ା ହେଉଛି ବିଧବା ପଡ଼ା। ଏଇ ଇଏ ତ ମଦ 10 ଗୁଣ ବଢ଼େଇଛନ୍ତି, 20 ଗୁଣ ବଢ଼େଇଛନ୍ତି, ସେହି ସମୟରେ 20 ଲକ୍ଷ ଯୁବକ ଆମର ଯାଇଛନ୍ତି, ଯୁବକ ସମୟରେ ଯାଇଛନ୍ତି। ତେଣୁ ୟାକୁ ହିସାବ କଲେ ଏହାର କିଛି ସୀମା ହିଁ ନାହିଁ। ଏବଂ ଯାହା କହିଲେ ମୋର ପୂର୍ବବର୍ତ୍ତୀ ବକ୍ତା ଯେ ବିହାର ଗୋଟେ ଆମଠୁ ଗରିବ ରାଜ୍ୟ, ତା'ର ନାହିଁ ଖଣି ନାହିଁ, ତା'ର ଜଙ୍ଗଲ ନାହିଁ, ତା'ର ବନ୍ଦର ନାହିଁ, ଶିଳ୍ପାଞ୍ଚଳ ନାହିଁ, ତା ସତ୍ତ୍ୱେ ସେ କରିପାରିଛି। ତେଣୁ ୟାକୁ କରିବାରେ କୌଣସି ଅସୁବିଧା ନାହିଁ। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସମ୍ବିଧାନ ତ ଅନେକ କଥା ଅଛି, ସେ କାର୍ଯ୍ୟକାରୀ ହେଉନି। ସମ୍ବିଧାନ ନିଶାନିମାନଙ୍କ କଥାଟା ରହିଛି, ରାଜ୍ୟମାନେ କରିବା ଦରକାର ହେଉନି, ଆଉ ମୁଖବନ୍ଧରେ ଲେଖିଦେଲେ କ'ଣ ହେବ? ଇଏ ପୁରାପୁରି ସଠତା। ୟାକୁ କହିବି ଯେ ଯେ କହୁଛନ୍ତି ଯେ ସେଠି ରଖିଦେଲେ ହେବ। ଆଜି ଯେତେ ନାରୀ ଧର୍ଷଣ ହେଉଛି, ଶିଶୁ ଯେଉଁଟା ପଶୁ କରୁନଥିଲା ଗଣଧର୍ଷଣ, ଆଜି ଗଣଧର୍ଷଣ, ଧର୍ଷଣ ଓ ହତ୍ୟା ପ୍ରତିଦିନ ଖବର କାଗଜରେ ବାହାରୁଛି। ତେଣୁ ୟାକୁ ଦେଖିଲା ପରେ ଯେ ଇଏ କେଡ଼େ ବଡ଼ ସାଂଘାତିକ ସମସ୍ୟା ହେଇଛି, ଏ ସମସ୍ତେ ଅନୁଭବ କରିବା ଦରକାର। ଏବଂ ମୁଁ ସମସ୍ତ ବିଚାରଶୀଳ ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ଗାନ୍ଧୀଙ୍କୁ ସମ୍ମାନ କରନ୍ତି ବା ତାଙ୍କ ବିଚାରକୁ ଗ୍ରହଣ କରନ୍ତି, ତାହେଲେ ତାଙ୍କ ପ୍ରତି ଯଥାର୍ଥ ଇଏ ଶ୍ରଦ୍ଧା ସମ୍ମାନ ପ୍ରତିଷ୍ଠିତ ହେବ। ଯେ ତାଙ୍କ କାମଟା ଆମେ କଲେ, ସେ ଗାନ୍ଧୀ କହିଥିଲେ ଯେ ତାଙ୍କୁ ଜଣେ ସାମ୍ବାଦିକ ପଚାରିଲେ ଦେଶ ତ ସ୍ୱାଧୀନ ହେବାକୁ ଯାଉଛି, ଆପଣ କେଉଁ କାମଟା ଆଗେ କରିବାକୁ କହିବେ? ମୋତେ ତ କହିଲେ ମୁଁ କହିବି 24 ଘଣ୍ଟା ଭିତରେ ଦେଶ ସ୍ୱାଧୀନ ହେବାର, 24 ଘଣ୍ଟା ଭିତରେ ଦେଶରୁ ମଦ ଯାଉ। ତେଣୁ 24 ଘଣ୍ଟା କ'ଣ, 74 ବର୍ଷ ଗଲାଣି, ମଦ 20 ଗୁଣ ବଢ଼ିଲାଣି। ତେଣୁ ଯେତେବେଳେ ସେ କଥା ଚାଲିଛି, ସେତେବେଳେ ୟାକୁ ସଠତା ଛଡ଼ା ପୁରା ପୁରା ସଠତା। ୟାକୁ ଯେ ସଠତା ପଟ୍ଟନାୟକ, ଆପଣ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ଆପଣ ସରକାରଙ୍କୁ ବି ଭେଟୁଥିବେ, ଯଦି ଗୁଜରାଟ ବିହାର ଭଳି ରାଜ୍ୟରେ ହେଉଛି, ଓଡ଼ିଶାରେ କାହିଁକି ମଦକୁ ବନ୍ଦ କରାଯାଇପାରୁନି? କ'ଣ କ'ଣ ଆଭିମୁଖ୍ୟ ଆପଣ ଦେଖୁଛନ୍ତି, କାହିଁକି କରାଯାଇପାରୁନି? ମୋ ନାଁ ପଦ୍ମଚରଣ ନାୟକ, ଚିତ୍ତନାୟକ ଭୁଲ କରି କହୁଛି। ନାଇଁ ସାର୍, ମୁଁ ଆପଣଙ୍କୁ ପଦ୍ମଚରଣ ନାୟକ କହୁଛି। ସାର୍, ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛି, ଆପଣ ଆନ୍ଦୋଳନ ସହିତ ଜଡ଼ିତ, ମୁଁ ଆପଣଙ୍କୁ ପଦ୍ମଚରଣ ନାୟକ ହିଁ ସମର୍ଥନ କରୁଛି, ସୁକ୍ତ ପଦ୍ମଚରଣ ନାୟକ। ହଁ, ଯେ ଆମେ ଏଇ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛୁ, ଆମକୁ ମଧ୍ୟ କହିଛନ୍ତି ହଁ ଆମକୁ କିଛି କରିବି, କିନ୍ତୁ ତାଙ୍କର ଗୋଟିଏ ଜିନିଷ ଦରକାର, ତାଙ୍କର ଦରକାର ହେଉଛି କ୍ଷମତା। ଇ ମଦ ସାଙ୍ଗରେ କ୍ଷମତାର ଯେଉଁ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ତାକୁ ସେ ଛାଡ଼ି ପାରୁନାହାନ୍ତି। ସେଥିଲାଗି ଇଏ ରାଜସ୍ୱ କଥା ବଡ଼ କଥା ନୁହଁ, ଆମର ବଜେଟ୍ ତ 1.5 ଲକ୍ଷ କୋଟି ଟଙ୍କାର ହେଲାଣି, ତା ଦେହରେ ଯଦି 4-5 ହଜାର କୋଟି ଟଙ୍କା ଯଦି ନଟ ପଡ଼େ ତାକୁ ସମ୍ଭାଳି ହେବ, ଇଏ ହେଉଛି ମାନସିକତାର କଥା। ୟାକୁ ନ କରି ଆମ ସାଧାରଣ ଲୋକଙ୍କୁ ଇଏ ଗୋଟେ ପ୍ରତାରିତ କରିବା ଲାଗି ଚାଲିଛି। 150 2 ବର୍ଷ ଧରି ଗାନ୍ଧୀ ଶତବାର୍ଷିକୀ 150 ବର୍ଷ ଜୟନ୍ତୀ ପାଳନ କଲେ, ଗୋଟିଏ କଥା କିଛି କଲେନି, ଏବଂ ବରଂ ତାର ବିପରୀତ ଦିଗରେ ମଦ ବଢ଼େଇ ଚାଲିଛନ୍ତି। ଏବେ ପୁଣି ସେ ସରିଗଲା ପରେ ଗାନ୍ଧୀଙ୍କର ଓଡ଼ିଶା ଆସିବା 100 ବର୍ଷ କଥା ପାଳନ କରାଯାଉଛି। ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ପ୍ରଥମ ଥର ସେ ବୁଲିକି ଦେଖିଥିଲେ ଯେ ଓଡ଼ିଶାର ଯୋଡ଼ିଏ ହେଉଛି ବିପଦ, ଗୋଟେ ହେଉଛି ଆଳସ୍ୟ, ଆଉ ଗୋଟେ ନିଶା। ସେ କଥା ତାଙ୍କ ସମୟରେ ନିଶା ଯେତିକି ଥିଲା ବର୍ତ୍ତମାନ 100 ଗୁଣ ବଢ଼ିଛି, ଖାଲି ଏ ମଦ ଇତ୍ୟାଦି ନୁହଁ, ହିରୋଇନ୍ ହେଇ ବର୍ତ୍ତମାନ ଗାଁ ଗହଳିରେ ପହଞ୍ଚିଲେଣି। ତେଣୁ ଏ ଯେଉଁ ସାଂଘାତିକ ଅବସ୍ଥା, ଏ ଓଡ଼ିଆ ରାଜ୍ୟ ତ ଗୋଟେ ଦାଦନ ଶ୍ରମିକ ରାଜ୍ୟ, ଗରିବ ରାଜ୍ୟ, ଯାହାଫଳରେ ଆହୁରି ଏ ଦରିଦ୍ର ହେବ ଏବଂ ଆହୁରି ରସା ତଳକୁ ଯିବ।